ପ୍ରଥମେ ପ୍ରେମ, ତାପରେ ବିବାହ ଏବଂ ପରେ ବିଚ୍ଛେଦ। ଆଉ ଏବେ ଓପୋନେଣ୍ଟ, ଆଜ୍ଞା ହଁ, ଆମେ କହୁଛୁ ଏକ୍ସ ଷ୍ଟାର କପଲ ବର୍ଷା ଓ ଅନୁଭବଙ୍କ କଥା। ବିଜେଡି ଶିବିର ଛାଡ଼ି ବିଜେପି କ୍ୟାମ୍ପରେ ଯୋଗ ଦେଇଛନ୍ତି ଅନୁଭବ ମହାନ୍ତି। ଏପଟେ ବିଜେଡିରେ ଯୋଗ ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଚର୍ଚ୍ଚା ହେଉଛି ପରିବାର ପରେ ଏବେ ପଲିଟିକାଲ ଲଢ଼େଇ କରିବା ପାଇଁ ଯାଉଛନ୍ତି ଏହି ଦୁଇ ଷ୍ଟାର। ପ୍ରଚାର ମୈଦାନରେ ହୋଇପାରନ୍ତି ମୁହାଁମୁହିଁ। ତେବେ ବର୍ଷା ବିଜେଡିରେ ଯୋଗ ଦେବା ପରେ ତାଙ୍କର ପଲିଟିକାଲ କ୍ୟାରିୟର କ'ଣ ହେବ, ଏ ପ୍ରଶ୍ନ ଭିତରେ ରାଜନୈତିକ ମହଲରେ କୋରେଇ ଆସନ କଥା ଉଠୁଛି। ବିଜେପିର ଆକାଶ ଦାସନାୟକଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇପାରନ୍ତି ବର୍ଷା। କିନ୍ତୁ ତାଠୁ ରୋଚକ ଚର୍ଚ୍ଚା ଯାହା ହେଉଛି ତାହା ହେଲା ବିଜେପିର ଷ୍ଟାର କ୍ୟାମ୍ପେନର ଅନୁଭବ ଓ ବିଜେଡିର ତାରକା ପ୍ରଚାରକ ବର୍ଷାଙ୍କ ମଧ୍ୟରେ ଜବରଦସ୍ତ ଫାଇଟ୍। ପାର୍ଲିଆମେଣ୍ଟ ପାଇଁ ଆଶାବାଦୀ ଥିବା ଅନୁଭବ ଲୋକସଭା ଟିକେଟ୍ ନ ପାଇବା ପରେ ଝାଉଁଳି ପଡ଼ିଥିଲେ। କିନ୍ତୁ ଏବେ କୁହାଯାଉଛି ଯେ କାଳେ ଦଳ ତାଙ୍କୁ ବାରବାଟୀ କଟକ ଟିକେଟ୍ ଦେଇପାରେ। ଯଦି ବିଧାନସଭା ଟିକେଟ୍ ସେ ପାଆନ୍ତି ତେବେ ଦିଲ୍ଲୀ ଚଲୋ ସ୍ୱପ୍ନ ତାଙ୍କର ଅଧୁରା ହୋଇଯିବ। ସେମିତିରେ ବି ବିଜେପି ତାର ଲୋକସଭା ଟିକେଟ୍ ଦେଇସାରିଛି, ତେଣୁ ଅନୁଭବଙ୍କ ବିଧାନସଭା ଲଲିପପ୍ ହିଁ ଏକମାତ୍ର ଭରସା। ଏଭଳି ସ୍ଥିତିରେ ଦଳ ତାଙ୍କୁ ଷ୍ଟାର ପ୍ରଚାରକ ଭାବେ ମୈଦାନକୁ ଓହ୍ଲାଇବ। ସେପଟେ ବର୍ଷା ମଧ୍ୟ ବିଜେଡିର ହେବେ ତାରକା ପ୍ରଚାରକ, ତେଣୁ ପାରିବାରିକ ବିବାଦରେ ଛନ୍ଦି ହୋଇ ପରସ୍ପରର ବିରୋଧୀ ପାଲଟିଥିବା ବର୍ଷା ଓ ଅନୁଭବ ପ୍ରଚାର ମୈଦାନରେ ପରସ୍ପରକୁ ଦେଇପାରନ୍ତି ଜୋରଦାର ଟକ୍କର। 2019ରେ ବିଜେଡି ଟିକେଟ୍ରେ କେନ୍ଦ୍ରାପଡ଼ାରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଅନୁଭବ ମହାନ୍ତି। ଏହା ପୂର୍ବରୁ ସେ ରାଜ୍ୟସଭା ସାଂସଦ ଥିଲେ। ସେତେବେଳେ ବର୍ଷା ଓ ଅନୁଭବ ଦୁହେଁ ବିଜେଡି ପାଇଁ ଷ୍ଟାର କ୍ୟାମ୍ପେନର ମଧ୍ୟ ସାଜିଥିଲେ। କିନ୍ତୁ ପରେ ବର୍ଷା ଓ ଅନୁଭବଙ୍କ ପାରିବାରିକ ବିବାଦ ତେଜିବାରି ଲାଗିଲା ଆଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା। ପରବର୍ତ୍ତୀ ସମୟରେ ତାହା ବିଚ୍ଛେଦରେ ପରିଣତ ହେଲା। ରାଜନୀତି ମହଲରେ ଚର୍ଚ୍ଚା ହେଉଛି ଯେ ଯଦି ଅନୁଭବଙ୍କୁ ବିଜେପି ପ୍ରାର୍ଥୀ କରିବ ତେବେ ତାଙ୍କ ବିରୁଦ୍ଧରେ ବର୍ଷଙ୍କୁ ବ୍ୟବହାର କରିପାରେ ବିଜେଡି। ଅନୁଭବକୁ କାଉଣ୍ଟର କରିବାରେ ବର୍ଷଙ୍କୁ ମୈଦାନକୁ ଓହ୍ଲାଇପାରେ ଶାସକ ଦଳ। ବ୍ୟୁରୋ ରିପୋର୍ଟ, ପ୍ରିଜମ୍ ନ୍ୟୁଜ୍,